ଡକ୍ଟର B.R. ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀରେ ତାଙ୍କ ପାଦପଦ୍ମରେ ଅଶେଷ ପ୍ରଣିପାତ ଜଣାଉଛି ଏବଂ ତାଙ୍କ ସମ୍ପର୍କରେ ଏକ କ୍ଷୁଦ୍ର କବିତା। ଧନ୍ୟ ହେ ବୀର ଆମ୍ବେଦକର, କୋଟି ପ୍ରଣାମ ଘେନ, ତୁମଠୁ ବଳି ନାହିଁ କେ ଆଉ, ମୋ ଦେଶର ସନ୍ତାନ ବାବା ହେ, ମୋ ଦେଶର ସନ୍ତାନ। ଥାଇଆ କଟ ପଢ଼ିଲ ପାଠ, ଦେଖାଇ ଦେଲ ସର୍ବେ, ଅଜ୍ଞାନୀ ବୋଲି ଯାହାକୁ କୁହ, ଜ୍ଞାନୀ ସେ ଅଟେ ଭବେ ବାବା ହେ, ଜ୍ଞାନୀ ସେ ଅଟେ ଭବେ। ଯାହାର ପାଇଁ ଢାଳିଛ ଲୁହ, କଟାଇ ଦିବାରାତି, କାନ୍ଦୁଛି ଆଜି ସେହି ତ ପାଇଁ, ସେଦିନ